ଆଳୁ ଦୋଷ ଏନୁ ସରକାରଙ୍କ ବାହାରି ଯାଇଛି, ଏ ଯୋଗାଣ ମନ୍ତ୍ରୀଙ୍କର କଥାବାର୍ତ୍ତା ଠିକ୍ ନାହିଁ। ଆଳୁ ସମସ୍ୟା ଦୀର୍ଘ ମାସ ହେଲା, ସମସ୍ୟା ବୋଧହୁଏ ସମସ୍ତ ଉପଭୋକ୍ତାମାନଙ୍କ, ଗୃହିଣୀମାନଙ୍କ ଏବଂ ସାଧାରଣ ଜନତାମାନଙ୍କ ପାଖରେ ଏକ କଷ୍ଟସାଧ୍ୟ ହୋଇଯାଇଛି। ଆଳୁର ଯନ୍ତ୍ରଣା, ଆଳୁର ଯନ୍ତ୍ରଣା ଯାହା ଅଛି ଅଛି, ଆଳୁର ରେଟ୍ ଯାହା ଅଛି, ଆଳୁର ଯେଉଁ ରେଟ୍ ବଢ଼ିଯାଇଛି, ଯାହା ଯନ୍ତ୍ରଣା ଅଛି, ଆମର ଯିଏ ଯୋଗାଣ ମନ୍ତ୍ରୀ ଅଛନ୍ତି କୃଷ୍ଣ, ତାଙ୍କର ବୟାନବାଜି ବେଶୀ ଯନ୍ତ୍ରଣାଦାୟକ ଲୋକମାନଙ୍କ ପାଖରେ। ଏବଂ ତାଙ୍କର ଗୋଟେ ନଟିଆ ସିରିଏଲ୍ ଗୋଟେ ଅଛି, ଦେଖିଥିବେ ଯେଉଁ ଛୋଟ ପାଟ ପିଲାଙ୍କର, ଯେମିତି ସେ ନଟିଆର ସର୍ବାଧିକ ୟୁଜ୍ ହେଉଥିବା ଗୋଟେ କଥାବାର୍ତ୍ତା ଠିକ୍ ନାହିଁ, ଏ ଯୋଗାଣ ମନ୍ତ୍ରୀଙ୍କର କଥାବାର୍ତ୍ତା ଠିକ୍ ନାହିଁ। ଦେଖିବେ ସବୁବେଳେ ସେ ଦିନେ କହୁଛନ୍ତି ଯେ ଶ୍ରାବଣ ମାସ ଯୋଗୁଁ ରେଟ୍ ବଢ଼ିଗଲା, ଦିନେ କହିଲେ ଆମେ ଆଣିବୁ ଆଳୁ ଉତ୍ତରପ୍ରଦେଶରୁ, ଦିନେ କହିଲେ ପଞ୍ଜାବରୁ, ପୁଣି କହିଲେ ଆମେ ପଶ୍ଚିମ, ଆମ ସ୍ୱାଭିମାନ ଅଛି, ଆମେ ପଶ୍ଚିମବଙ୍ଗରୁ ଜମା ଆଳୁ ଆଣିବୁ ନାହିଁ। ଏବଂ ପ୍ରତ୍ୟେକ ସମୟରେ ତାଙ୍କର ପ୍ରତ୍ୟେକ ସମୟରେ ବୟାନବାଜି ଏବଂ କଥାବାର୍ତ୍ତା ଠିକ୍ ନାହିଁ, ତାକୁ ବେଶୀ ଯନ୍ତ୍ରଣାଦାୟକ ଓଡ଼ିଶାବାସୀଙ୍କର, ଓଡ଼ିଶା ଲୋକମାନଙ୍କୁ ବେଶୀ ବାଧିଛି। କଥା ହେଉଛି ଯେତେବେଳେ ଆମେ ଲୋକମାନେ ତାଙ୍କୁ ସରକାରରେ ଦେଲେ, ମୁରବୀ କଲେ, ଓଡ଼ିଶାର ମୁରବୀ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ମୋହନ ମାଝୀଙ୍କ ସରକାର, ତାଙ୍କର ଉତ୍ତରଦାୟିତା କର୍ତ୍ତବ୍ୟ ହେଉଛି ସବୁ ଲୋକମାନଙ୍କୁ, ସାଧାରଣ ଲୋକମାନଙ୍କୁ ଆମେ କେମିତି ଆଳୁ ସୁରୁଖୁରୁରେ ସୁଲଭ ମୂଲ୍ୟରେ ଦେବାର ଆବଶ୍ୟକତା ଅଛି। ଆଳୁ ଆସୁ ପେରୁରୁ କିମ୍ବା ଇସ୍ରାଏଲରୁ, ଆଳୁ ଆସୁ ପଞ୍ଜାବରୁ ଆସୁ କି ଉତ୍ତରପ୍ରଦେଶରୁ କିମ୍ବା ଆପଣଙ୍କର ଆସୁ କେଉଁଠୁ ପଶ୍ଚିମବଙ୍ଗରୁ, ଆଳୁ ଯେଉଁଠି ନା ଯେଉଁଠୁ ଆସୁ, ଆଳୁ କେମିତି ସୁରୁଖୁରୁରେ ଲୋକମାନେ ପାଇବେ, ଜନସାଧାରଣ କେମିତି ପାଇବେ, ତାକୁ ବ୍ୟବସ୍ଥା ନ କରିକି ତାକୁ ନାନା ପ୍ରକାର ବୟାନବାଜିରେ କାଟିଦେବାଟା, ଏ ଯୋଗାଣ ମନ୍ତ୍ରୀ ଯେଉଁ ବ୍ୟବସ୍ଥା କରିଛନ୍ତି, ସାଧାରଣ ଲୋକମାନେ ତାକୁ ଠିକ୍ ଢଙ୍ଗରେ ଗ୍ରହଣ କରୁନାହାନ୍ତି। ଏକ କଥା ହେଉଛି, ଦିନେ କହିଲେ ଯୋଗାଣ ମନ୍ତ୍ରୀ ଯେ ଆମେ ସ୍ୱାଭିମାନ ଲୋକ, ଆମେ ପଶ୍ଚିମବଙ୍ଗରୁ କଥାବାର୍ତ୍ତା କରିବୁନି, ପଶ୍ଚିମବଙ୍ଗ ସଭାଙ୍କ ସହିତ ଆଣିବୁନି, କିନ୍ତୁ କାଲି ମୁଖ୍ୟମନ୍ତ୍ରୀ କଥା ହେଇଛନ୍ତି। ଠିକ୍ ଅଛି, ଧନ୍ୟବାଦ ମୁଖ୍ୟମନ୍ତ୍ରୀ କି ଯେ ଯେଉଁ ସୁରୁଖୁରୁରେ କେମିତି ଆଳୁ ମିଳୁ। ଆଉ ଗୋଟେ କଥା ହେଉଛି, ଏଠି ରାଜନୀତି, ଆଳୁ ଯେତିକି ଲୋକଙ୍କୁ ଯୋଗାଇବାର ବ୍ୟବସ୍ଥା ନ କଲେ ନୂଆ ସରକାର, ବେଶୀ ରାଜନୀତି କଲେ। ଯେତେବେଳେ ଆମର ନେତା ବିଜୁ ଜନତା ଦଳ ନେତା ଏବଂ ମୋର ପ୍ରିୟ ନେତା ନବୀନ ପଟ୍ଟନାୟକ ପଶ୍ଚିମବଙ୍ଗକୁ ଚିଠି କରିଦେଲେ ଏବଂ କଥାବାର୍ତ୍ତା କଲେ, ଆଳୁ ଯେତେବେଳେ ଦୁଇ ଦିନ ତିନି ଦିନ ସୁରୁଖୁରୁରେ ଆଳୁ ଆସିଲା, ସେଠି ଯୋଗାଣ ମନ୍ତ୍ରୀ କ'ଣ ବ୍ୟବସ୍ଥା କଲେ ଯେ ନବୀନ ପଟ୍ଟନାୟକ ଯୋଗୁଁ ସାଧାରଣ ଦହିବରାବାଲାକୁ ପଚାରନ୍ତୁ, ସାଧାରଣ ଚାଟ୍ବାଲାକୁ ପଚାରନ୍ତୁ, ସାଧାରଣ ଗୁପ୍ଚୁପବାଲାକୁ ପଚାରନ୍ତୁ, ସମସ୍ତେ କହିଲେ ନବୀନ ପଟ୍ଟନାୟକ ଯୋଗୁଁ ଆଜି ସୁରୁଖୁରୁରେ ଦୁଇ ଦିନ ତିନି ଦିନ ହେଲା ଆଳୁ ଆସିଲା। ସେତେବେଳେ ଯୋଗାଣ ମନ୍ତ୍ରୀ କ'ଣ କଲେ ନା, ସୁଦୂର ଉତ୍ତରପ୍ରଦେଶରୁ ଆଳୁ ଯୋଗାଇବା କଲେ, ଉତ୍ତରପ୍ରଦେଶ ପରେ ପଳେଇଲେ ପଞ୍ଜାବକୁ, ପଞ୍ଜାବରେ ଆମେ ଯେଉଁ ଆଳୁ ଯୋଗାଇବୁ ସବୁ ଜାଗାରୁ। ଏବଂ ଯଦି ମନ୍ତ୍ରୀ ପଶ୍ଚିମବଙ୍ଗ ସରକାରକୁ ଠିକ୍ସେ ଠିକ୍ ସଠିକ୍ ଢଙ୍ଗରେ ସଚିବ ସ୍ତରୀୟ, ମୁଖ୍ୟମନ୍ତ୍ରୀ ସ୍ତରୀୟ, ଯୋଗାଣ ମନ୍ତ୍ରୀ ସ୍ତରୀୟ ମିଟିଂ କରି ବ୍ୟବସ୍ଥା ଢଙ୍ଗରେ କରିଥାନ୍ତେ, ଆଳୁ ଆଜି ଲୋକମାନେ ଠିକ୍ସେ ପାଇଥାନ୍ତେ। ତେଣୁ ଆଳୁର ବ୍ୟବସ୍ଥାକୁ, ଆଳୁ ଦୋଷ ଏନୁ ସରକାରଙ୍କ ବାହାରି ଯାଇଛି, ଏ ଆଳୁ ଦୋଷ ବାହାରି ଯାଇଛି, ତେଣୁ ଆଳୁକୁ କେମିତି ଲୋକମାନେ ପାଇବେ ତାକୁ ବିଧିବଦ୍ଧ ବ୍ୟବସ୍ଥାର ଭାବରେ ସୁରୁଖୁରୁ ଢଙ୍ଗରେ କଲେ ଲୋକମାନେ ଲୋକଙ୍କ ପାଖରେ ପ୍ରଶଂସିତ ହେବେ।